ରାତିରେ ଗଧ ଶୋଇଛନ୍ତି ତ ଉଠୁନ ଦେହନି ଡ୍ରେସ୍ ଫ୍ରେସ୍ କିଛି ପିନ୍ଧି ନାହାନ୍ତି ସେ ରଙ୍ଗ ଶୋଇଛନ୍ତି ଏଇ ତମ ଆହୁରି ଏ ମୋତେ ନ ନାହାଲେ ଉଠିବନି ମୋର ଆଉ ଉଠଲ ଟିକେ ଉଠର ଉଠ ଶୀଘ୍ର ମୁଁ କହିଛି ମୋବାଇଲ ଫିଙ୍ଗି ତମେ ଯାଉଛ ଆସିନି ରୁମକୁ ହଁ ମୁଁ ଯାଉଛି ଏ ରୁମକୁ ଆସିବିନି ଯାଉଛି ଯାଉଛ ଯାଉଛି ଆର ରୁମକୁ ଆସିନି କ'ଣ କହିଲ ପଳା କିଏ ମୁଁ କିଏ ପଳା କହୁଛ ଯାଅ କୁଆଡ଼େ ଘରେ ପଳେଇବୁ ନା ହଉ ଯାଉଛି ହଉ ଯାଉଛି ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ୱେଲକମ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା ତ ମୁଁ ଆପଣଙ୍କ ପାଇଁ ପୁଣି ଆଉ ଗୋଟେ କୁଚା ଭିଡ଼ିଓ ନେଇକି ଆସିଛି ତ ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖି ଚାଲନ୍ତୁ ତ ଆପଣମାନେ କେମିତି ଅଛନ୍ତି ଏସବୁ ପାର୍ଟରେ ଗଳା ଭିତରେ କ'ଣ ପଶିଗଲା ତ ଆପଣମାନେ କେମିତି ଅଛନ୍ତି ନିହାତି ଭଲ ଥିବେ ନିହାତି ଖୁସିରେ ଥିବେ ଏମିତି ଖୁସିରେ ଥାନ୍ତୁ ଆଉ ସବୁବେଳେ ଏମିତି ଖୁସିରେ ରହିଥାନ୍ତୁ ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା ଭିଡ଼ିଓରେ କ'ଣ ଅଛି କ'ଣ ଜାଣିବା ତ ଆଜିର ଭିଡ଼ିଓଟି ଟିକିଏ ଅଲଗା ହେବ ଆଉ ସବୁବେଳେ ସେମିତି ଭିଡ଼ିଓ ଆସିବନି ଠିକ୍ ଅଛି ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା କ'ଣ ଅଛି କ'ଣ ନାହିଁ ତ ସାମ୍ନା ଦେଖିବାତେ କ'ଣ କରୁଛନ୍ତି କ'ଣ କରୁଛୁ ତମେ ହଁ କ'ଣ ହେଉଛି ସୁଜି ମଣ୍ଡା ସୁଜି ମଣ୍ଡା କେମିତି ହେଲାଣି ଦେଖିବା ସୁଜି ମଣ୍ଡାର ବଡ଼ ମା ଏପଟେ ଛାଣୁଛି ଦି ଜଣ ତ ଏପଟେ ସୁଜି ମଣ୍ଡା ଅଧା ସରିଛି ତ ଏପଟେ ମମି ତାକୁ ବୁଲେଇ କରିଛି ତ ଆଉ ଜଣେ ଏଠି କ'ଣ ଗୋଟେ ଗୋଟେ ହଉଛୁ କ'ଣ କିଛି ହେଇନି ହେଇନି ଗୋଟେ ଗୋଟେ କ'ଣ ହଉଛି ତ ବାସ୍ ତ ଦେଖିବା ସାମ୍ନାରେ ଆମର ରାଗି ଗଲୁ କିଲୋ ବାବା ହେଇ ରାଗି ଗଲୁ ତ ଦେଲେନି ଦେଲେନି ତତେ ହେଇ ତ ଦେଲେନି ନା ରାଗି ଗଲୁ କେତେ ରାଗ କି ରାଗର ବାବା ଏସ୍ ତାକୁ ଦେଲନି ତାକୁ ଦେଲନି ଖାଇଛି ତମେ ତାକୁ ଗୁଡ଼େ ଦେଲ ଭଗେଇ ଦେଲ କଣ ରାଗି ଗଲ ନହେଲେ କଣ ତୋର କଣ ହେଲା ତ ଦେଲେନି ଓହୋ ତାକୁ ବୈଦା କରିଦେଲେ ଆଉ ଦିଅ ଜଲ୍ଦି ମତେ ସୁଜି ମଣ୍ଡା ଦିଅ ମୁଁ ଖାଇଦେବା ମାନେ ଗୋଟେ ବଡ଼ ଦୁଃଖର କଥା ଆମ ଷ୍ଟାଣ୍ଡଟା ଭାଙ୍ଗି ହେଇଛି ତ ଦେଖିବା ତେ ଏଠି ରଖିଥିନି ଏଠି ଷ୍ଟାଣ୍ଡ ଭାଙ୍ଗି ରହିଛି ତ ୟାରି ପାଇଁ ଇଏ ନାଟର ଗୋବର୍ଦ୍ଧନ ଏଇ ହେଉଛି ତ ଭାଙ୍ଗି ଦେଇ ସାରିଲା ପରେ କହୁଛି ନା ଭାଙ୍ଗି ହେଇଛି ମାନେ ସେଟାକୁ ଏଇ ଯେଉଁ ଲାଇଟ୍ଟା ତା ମାନେ ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇବାର କାମ ଦେଉନି ତା ମେକଅପ୍ ଦେବାର କାମ ଦେଉଛି ଯେତେ ମେକଅପ୍ କରୁଛି ସେ ଏଇଠି ଆଣିକି ଲାଇଟ୍ଟା କନେକ୍ଟ କରିଦେଇକି ତାର ମେକଅପ୍ ନୁଆରି କରୁଛି ବାବା କି ଆଇଡ଼ିଆ ହଁ ଆଣିଥିଲେ ହେଲେ କ'ଣ କରିବେ କେମିତି ମେକଅପ୍ ନୁହଁ ଲାଇଟ୍ ଜଳୁଛି ଆଉ ଜଳୁଛି ନା ମୁଁ ଟ୍ରାଏଲ୍ କରୁଛି ଚାଲୁଅଛି ମତେ ଯୋଉ ସୋସଲ ହେଲାଣି କ'ଣ ଗୋଟେ ଥଣ୍ଡା ପାଣି ଫାଣି ପିଇଦେବା ତ ମଜା ଅଲଗା କ'ଣ ଅଛି ଫ୍ରିଜରେ ଆଜି ତ ଇଏ କ'ଣ ମଟର ଆଉ ଏଇଟା କି ଏଇଟା କ'ଣ ଗୋଟେ କିଏ ଝୋଳଫୋଳ ନା କ'ଣ ତ ଇଏ ପାଣି ଏ କ'ଣ ପିଆଜ ଫିଆଜ ରଖିଛନ୍ତି ୟାର ଗୋଟେ କ'ଣ ଭୋଗ ରଖିଛନ୍ତି ନା କ'ଣ ନଡ଼ିଆ ଭୋଗ ଟିକେ ଖାଇଦେବ ଆମ ଜନ୍ମଦିନ କାଲି ଯାଇଥିଲା ତ ଭୋଗ ଟିକେ ରହିଯାଇଛି ଆଉ ଏଇଟା ଦେଖିବା ବଡ଼ ପୁରା ଏଠି ଅଛି ଆଉ ଟିକେ ଖାଇ ନେଇଛନ୍ତି ଆଉ ନାଇଁ ଭଲ ରଖିଦେବା ଡିରେ ଆଉ ତ ସାଙ୍ଗମାନେ ତ ସବୁବେଳେ ଆପଣମାନେ ତ ଭିଡ଼ିଓ ଦେଉଛନ୍ତି ମାନେ କିଛି ଗଲା ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁନଥିଲେ ଏମିତି ଏମିତି ଭିଡ଼ିଓ ଯାହାକି ମୁଁ ହେଲେ ମୋଡ଼ ମୁଡ଼ ନଥାଏ ଭିଡ଼ିଓ ବନେଇବା ପାଇଁ ଠିକ୍ ଅଛି ଆଜି ପୁରା ଫୁଲ୍ ମୁଡ଼ ଅଛି ମାନେ ଭିଡ଼ିଓ ବନେଇବା ପାଇଁ ମାନେ ବିଶ୍ୱାସ କରିବି ମାନେ ମୁଁ କ'ଣ କହିବି ଯାହା ହେବ ଆପଣ ଦେଖିବେ ଆଉ ଭିଡ଼ିଓରେ କ'ଣ ତ ମୁଁ ଦୁଇ ଦିନ ହେଲା ଭଲ ଭଲ ଭିଡ଼ିଓ ହେଉଛି ମାନେ କ'ଣ ହେଉଛି କ'ଣ ନାହିଁ ତ ଆପଣଙ୍କ କଣ୍ଟେଣ୍ଟ କ'ଣ
ଆପଣମାନେ ବୁଝିପାରିବା ଦରକାର ଭିଡ଼ିଓର ପୁରା ଭିଡ଼ିଓ ପରେ ଦେଖୁନାହାନ୍ତି ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିବେ ନା ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ତ ଛାଡ଼ନ୍ତୁ ଆପଣମାନେ ନ ଦେଖିବେ ନାହିଁ ମୋର କ'ଣ ହେଇଛି ତ ଏବେ ଜୋର ମୋତେ ଭୋକ ଲାଗିଲାନି କ'ଣ ଗୋଟେ କରିବା ତ ବହୁତ ନଡ଼ିଆ ଖାଇଦେନି ତ ଆଉ କିଛି ଖାଇବାର ଅଛି ମୋତେ ମମି 10 ଟଙ୍କା ଦେଇଥିଲା ଯାଇକି ଦୋକାନକୁ ଯିବା ଦୋକାନରୁ କ'ଣ କିଣିକି ନେଇ ଖାଇଦେଇକି ଆସିବା ଚେନାଜୁର ଫେନାଜୁର ଯାହା ବି ହେଉଛି ନା କାହିଁ ପ୍ରଥମେ ଦେଖିନ ବାରରେ ପେଟ୍ରୋଲ ଅଛି ଚେନାଜୁରୁ ହେଲେ ଡ୍ୟାନ୍ ଖୋଲି ଖାଇବା ନହେଲେ ନଥିବ ତ ନାହିଁ ତ ଯିବା ଦୋକାନକୁ ଆଉ ତ ଏଇନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣନ୍ତୁ କ'ଣ ହେଉଛି କ'ଣ ନାହିଁ ଠିକ୍ ଅଛି ଦେ ଯାଏ ମତେ ଦେ ହାତରେ ଦଉନୁ ହେଣେ କୁଆଡ଼େ ନିକେ ଖାଇବ ନା ଖାଇବନି ହଁ ମୁଁ ଖାଇ ମିଳି ଆଣିଛି ଗରମ ଅଛି ଖାଉନ ନିଅ ଗୋଟେ ନିଅ ତଳେ ଫଳେ ତୋର ହବେ ତୁ ଏଠି ମୁଣ୍ଡଟା ଖୋଲି କଣ କରୁଛୁ ତୁ ମୁଣ୍ଡଟା କାଇଁ ଖୋଲି ଯିବେ ଓଇ ଶୁଣୁ ଧୀରେ ତୋର କରୁଛି ନା ସେ ଖାଉନ ନଉ ନେଲ ଗୋଟେ ନିଅ ଜଲ୍ଦି ଫଟା ଏ ଗରମଟା ହିଁ ନେଲା ତ ଏବେ ଖାଇବା ଆମେ ତ ଆମର ପିଠା ଖାଇବା ତ ଆମେ ଖାଇସାରିଲା ପରେ ଆପଣ ଦେଖିବା ନା କ'ଣ କ'ଣ ମଝିରେ ମୋତେ ଡାକିବନି ମନା ହେଉଛି ନା ହଁ ଗରମ ଅଛି ତ ମୁଁ କ'ଣ କରିବି ନା ନା ସେଇଠି ରଖିଦେ କେଉଁଠି ତ ଏବେ ଖାଇବା ଆମର ସୁଜି ମଣ୍ଡା ତ ଯେତେବେଳେ ଦେଖିଲେ ସୁଜି ମଣ୍ଡା ହେଉଥିଲା ତ ଏବେ ପୁଚିବା ପୁଣି ଛଙ୍କା ହେଲାଣି ତ ପୁଚିକା ଥିଲା ପ୍ୟାକେଟ୍ ବାଲା ପୁଚିକା ଆଣିକି ଛଙ୍କା ହେଉଛି ତ ବଣା ଛଙ୍କୁଛି କ'ଣ ହଁ ଏ ଦେଖନ୍ତୁ କେମିତି ଛଙ୍କା ଯାଉଛି ବାସ୍ ଫୁଲିବ ଆଉ କ'ଣ ଫୁଲ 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 ଫୁଲି ଯାରେ ଫୁଲି ଯାରେ ଫୁଲି ଯା ପୁଚିକା ଫୁଲିଗଲା ହେଇଗଲା ବିଶ୍ୱ ପୁଚିକା ହେଇଗଲାଣି ତ ମୁଁ ବି ଯାଉଛି ଗୋଟେ ଖାଇଦେବି ନେଇ ହେଇଛି ପ୍ରଥମେ ଆଜି ମସ୍ତ ହେଇଛି ସୁପ ହେଇଛି ଛୁଟି ଆଡ଼େ ନେଇଯା ତାକୁ ଖୋଜା ପାଟର ଗୋଟେ ଭାନୁ ପାଟର ତୁ ଛାଣ ବିଲୁ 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 କୁନୁ ମୁନୁ ତମେ କ'ଣ ତମେ ଦିଟା କ'ଣ କରୁଛ ଖାଉଛ ନା ନା ଏଠି ଅନେବେନି କାଉ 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 ମାନେ କାଉଲି କି କାଉ କ'ଣ ଲିପିଷ୍ଟିକ୍ ଲାଗିଗଲା ବେ ଇଏ କ'ଣ ଖାଉଛି ପୁଚ ଲିପିଷ୍ଟିକ୍ ଏଇଟା କ'ଣ ଫିପାଳ ନାହିଁ ହଁ ଫିପାଳ କ'ଣ ନେଇଗଲା ମାରିବି କ'ଣ ପାଇଁ ଖାଇବା ଦେଇ ମାରିଦି ନା ମୁଁ କଥା ଏମିତି କହିଛି ତମ ସହିତ କାହିଁ କଥା ହେବନି କାହିଁ କ'ଣ ମୁଁ କ'ଣଟା କଲି କ'ଣ କ'ଣଟା କଲି ମମି ଟିକେ କହିଦେଲା ବୋଲି ଚାରା ଚୁରି ଖାଇଦେଲି ସେଇ ତିନି ଦିନ କିଏ ମାନେ ଗୁଡ଼ଉଛି ମାନେ କୁନୁ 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 ଦେ କୁନୁ ଏ ଖାଉଛି କ'ଣ କିଛି ଖାଆନ୍ତ ଦଉନୁ ହେଇ ଦଉନୁ ତାକୁ ତୁ ଏକା ଖାଇବା ତାକୁ ଦଉନୁ ନା କ'ଣ ଏର ଅନେଇଛୁ ଏର କ'ଣ ଅନେଇଛୁ କ'ଣ ଏର କ'ଣ ଅନେଇଛୁ ହେ ସେ ପୁଚା ଖାଇଲା ତୋ ବୋଉକୁ କ'ଣ କହିଦେଲୁ ନାଟକ କରୁଛି ମୋ ସହିତ ତୋରି ପାଇଁ ସବୁ ଖାଇବୁ ହଁ ସେ ବୁଝଟା ଧରିଥିବା କହୁଛି ମାମୁଁ ବୁଝଟା ଅଛି ଖାଇବୁ ସବୁ ଖାଇମି ମାମୁଁ ଚକୋଲେଟ୍ ମୋଟାମୋଟି କରୁଛନ୍ତି କାଲି ଜନ୍ମଦିନ ଗଲା ଚକୋଲେଟ୍ ଦେଇଥିଲେ ଆଜି ଏଇଟା
ଫୋନଟା ମୋବାଇଲ ନେଇ ଦେଖ ଚକ୍କର ଇଏ ଧର ଧର ଭଜା ପଡି ଗଲା ଗେଲେ ଏ ସବୁ ନାଇ ହଉଛି ମୁଁ କିଛି ନାଇ ଦିନ ଓ ନୋ ଝଗଡା ଲାଗି ଝଗଡା ଲାଗି ସେ ଝଗଡା ଲାଗି ଏତେ ଭଜା ସେ କଜା ଲାଗନ୍ତୁ ଏଠି ଭଜା ଭାତ ଦେଲେଣି ତ ମାନୁମତୀ ଭଜା ବାସିଲାଣି ଏଇ ଏଇ ସେ ଲୁଣ ପକା ଜଲ୍ଦି ଆସ ଲୁଣ ପକା ନା ନା ଲୁଣ ପକା ହେଇ ନାହିଁ ଲୁଣ ଲୁଣ ପକା ତ ସାଙ୍ଗମାନେ ତ ଏବେ ସନ୍ଧ୍ୟାବେଳ ହେଇଗଲାଣି ମାନେ ସନ୍ଧ୍ୟାବେଳ ହେଇନି ତ ଚାରିଟା ଟାଇମ୍ ହେଇଛି ଏବେ ଚାରିଟା ମାନେ ପାଞ୍ଚଟା ହବ ତ ମୁଁ ଟାଇମ୍ ଦେଖିନି ତ ଛାଡ଼ନ୍ତୁ ହଁ ତୁ ପିଏ ନାଟକ ମାନେ ତ ଏବେ ଯିବା ଟିକେ ସାଙ୍ଗସାଥି ଟିକେ ଫୋନ୍ ମାରିଥିଲେ ମୁଁ ତିନିଟା ସାଢ଼େ ତିନିଟା ଟାଇମ୍ରେ କି ମୁଁ ଶୋଇପଡ଼ିଥିଲି ଟିକେ ନିଦ ଅନୁସାରେ ତ ମୋର ଆଉ ଗୋଟେ ଦୁଃଖର କଥା ହେଉଛି ତ ମୋବାଇଲ୍ରେ ଟିକେ ଭାଙ୍ଗିଗଲା ମାନେ ହାତରୁ ଖସିଗଲା ତ ମାନେ ମାନେ ବହୁତ ଟେନସନ୍ ସେଇଟା ଟିକେ ହେଉଥିଲା ମାନେ ଏତେ ମୁଣ୍ଡ ଖରାପ ହେଇଗଲା ଯେ ଲାଷ୍ଟକୁ ସୁଇତ ପଡ଼ିଲା ଦେଖି ଦେଇକି ମାନେ ଖରାପ ହେଇଗଲା ତ ଆପଣ ଆମେ ଦେଖି ଫଟୋ ଉଠେଇକି ମୁଁ ଆଉ ଜଣଙ୍କ ମୋବାଇଲ୍ରୁ ଦେଖିନେବେ ତ ଚାଲନ୍ତୁ ସେ କଥା ଛାଡ଼ନ୍ତୁ ଏବେ ଯିବା ଟିକେ ସାଙ୍ଗଟା କ'ଣ ଡାକିଛି କ'ଣ ନାଇଁ ନାହିଁ ତ ତା ପୂର୍ବରୁ କିଛି ଭିଡ଼ିଓ ଏଠି ଘର କରିଦେବା ତ ଘର କ'ଣ ହେଉଛି କ'ଣ ନାଇଁ ଜଣାପଡ଼ିବ ତ ଆଉ କ'ଣ କହିବି ତ ଏଇ ଜାଗା ତ ଆପଣମାନେ ଦେଖିଛନ୍ତି ତ ଚାଲନ୍ତୁ ଯିବା ଦେଖିବା ଏବେ ଭାନୁ କ'ଣ କରୁଛି ତ ସିଏ ଏବେ ଏଇଖିଲା ଉଠିଲା ତାକୁ ଉଠେଇଲି ତ ଉଠି ସାରିଲା ପରେ ତା'ର କ'ଣ କରୁଛି ଦେଖିବା ଏତେ କ'ଣ କ'ଣ ଚାଲିଛି ଗରମ ଲାଗୁଛି ଆକ୍ଚୁଆଲି ସେ ଏଇଖିନା ଉଠିଲା ତାକୁ ଉଠି ତ ଗରମ ଲାଗୁଛି ତ ଘର କେହି ନାହାନ୍ତି ତ ଦେଖିବା ଏତେ ସବୁ ଖାଲି ଅଛନ୍ତି ତ ଇଏ ତାର ଅଛି କ'ଣ ଉଠି କାମ କରାଇଲା ମୁଁ ଆସୁଛି ଟିକେ ତ ଗୋଡ଼ିଆ ତୁ ଦେଖ ତୋ ଭାଉଜ ସହିତ ରହ କ'ଣ କ'ଣ କରିବା କ'ଣ କହିବ ତ ଟିଭି ଦେଖ କି ତୁ ଆଉ କ'ଣ ଦେଖ ତ ସେମାନେ ତ ମେନ୍ କଥା ହେଉଛି ଦେଖିବା ଏତେ ମୁଁ ମାନେ ସବୁବେଳେ ମାନେ ଯେଉଁଠି ବି ଯାଏ ଟିକେ ଦୂରେଇ ଦୂରେ ଜାଗା ହେଉନା କାହିଁକି ନା ଫୁଲ୍ ପ୍ୟାଣ୍ଟ ପିନ୍ଧିଯାଏ ତ ମୋର ଅଭ୍ୟାସ ନଥିଲା ତ ଆଜି ହାଫ୍ ପ୍ୟାଣ୍ଟ ପିନ୍ଧି ଦେଖିବାକୁ ସେ ପୁଣି ଅଲଗା ପ୍ରକାର ମାନେ ଜିନ୍ଦେ ବୋଲି ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧିନଥିଲି ତ ଥିଲା ତ ବାହାଘର ବି ଦେଇଥିଲେ ତ ସେଇଟା ପିନ୍ଧି ଯାଉଛି ତ ସେ କଥା ଛାଡ଼ନ୍ତୁ ତ ଏଇନା ବାଟରେ ଯାଉଛି ତ ଯାଇକି ପ୍ରଥମେ ଛକର ଦେଖା ହେବ କ'ଣ ସାଙ୍ଗ ହଁ ଠିକ୍ ଅଛି କଣ୍ଟିନ୍ୟୁ ରୁହନ୍ତୁ ତ ଫ୍ରେଣ୍ଡସ୍ ଏବେ ମୁଁ ଆସିଛି ବେଙ୍ଗଲୋର ଘରକୁ ତ ବେଙ୍ଗଲୋର ଅଛି କି ନାହିଁ ତ ବେଙ୍ଗଲୋର ମୋତେ ଦେଖିକି ଦୌଡ଼ୁଛି ଏଇ କୁଆଡ଼େ ଦୌଡ଼ୁଛ ଏଇ ଦେଖ ଦେଖ କୁଆଡ଼େ ଦୌଡ଼ୁଛି କୁଆଡ଼େ ଥାଇଲ ଯେ ବେଙ୍ଗଲୋର କବାଟ ଦେଇଦେଲୁ ଏ ବହୁତ ଅନା ହେଇଯାଉଛି ବେଙ୍ଗଲୋର ଦେଖିକି ମୋତେ ଦୌଡ଼ୁଛି ଖାଲି ମୋ ସାଉଣ୍ଡ ଶୁଣିଛି ମୁଁ ଖାଲି ଦୂରରୁ କହିଦେଇକି ଆଇଛି ସେ ଧରିକି ଥାଇଛି କାମ କରୁଥିଲା କୁଆଡ଼େ ଗଲୁ ବେଙ୍ଗଲୋର ଏଇ ନୁଚିଗଲା ବେଙ୍ଗଲୋର ସେ ଚାଲ କେଉଁଠି କେତେବେଳେ ନୁଚିବୁ ତୁ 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 ଘରୁ ତ ବାହାରିବୁ ନା ମୋତେ ଦୂରରୁ ଦେଖିନେଲା ମୁଁ ମୋବାଇଲ ଏମିତି ଅନ୍ କରିଛି ସେ ତା ଧାଇଛି କି ଡିଡ଼ି କେଉଁଠି କୁଆଡ଼େ କୁଆଡ଼େ କି ଛେଳି ଉତ୍ତର ଏଠି ଛେଳି ତମର ଏଇଠି ପଶିଲା କୁଆଡ଼େ ଗଲୁ ଆ ପଳେଇ ଅଛି ଭିତରେ ଥିବା ମୁଁ ଏପଟେ ମାଟ ଅଛି ବୋଧେ କୁଆଡ଼େ ଯିବ ସି ମୋଠୁ ବଞ୍ଚିଛି ମାନେ କ'ଣ ହେଲା ବି ଦୌଡ଼ୁଛୁ କ'ଣ ନେଇକି ବେଙ୍ଗଲୋର କୁଆଡ଼େ ହେଲା ଥିଲା ତ ଦେଖିକି କେଉଁଠି ଦୌଡ଼ୁଛି କିଧର ଗିଆ କିଧର ଗିଆ କେଉଁଠି ନୁଚ କେଉଁଠି ନୁଚ ଛାଞ୍ଚୁଣି ଧରିକି ଯାଇଛୁ ଆ କୁଆଡ଼େ ଗଲା ଗଲା କୁଆଡ଼େ ଏଇ ଛେଳି ଗୁଡ଼ା ସେଠି ଦେଖିବା ତ ଟିକେ ଟିକେ ଛେଳି ଗୁଡ଼ା ଦେଖନ୍ତୁ ଦେଖା ହଉନି ତାର ଇଧର ଗିଆ ଇଧର ଗିଆ ପାଇକି ନାଇଥିରେ ଗଳିଛି ନା କଲ ପାଇକି ନାଇଥିରେ ଗଳିଛି ନା କ'ଣ ଦେଖିବା ତଥାପି ଅଣ୍ଡା ଅଲଦା ନା ନାଇଁ ତୁ କୁଆଡ଼େ ଛାତ ଉପରେ ଯାଇଥିବ ଦେଖିବା ସେ କୁଆଡ଼େ ଯିଏ ଖସିବୁ କେଉଁଠି ବେଙ୍ଗୁଲି କେଉଁଠି ଅଛି ଭାରିଆ ବେଙ୍ଗୁଲି କିଧର ଏ କେଉଁଠି ଗଲା ତା ଆମ୍ବ ଦେଖିବା ତ କେଡ଼େ ବଡ଼ ବଡ଼ ଆମ୍ବ ହେଇଛି ତମ ଗଛର ତ ବହୁତ ବଡ଼ ବଡ଼ ହେଇଗଲାଣି ସେ ମୋତେ ଦେଖିଛି ଘରେ ଭିତରେ ରକେଟ୍ ରଣ ହେଇଛି ବେଙ୍ଗୁଲି ଏବେ ପାଇବନି ବେଙ୍ଗୁଲିକୁ ଘରେ ଭିତରେ ନୁଚିଛି କେଉଁଠି ନୁଚିବୁ ତୁ ବାହାରିବୁ ଏବେ ଘର ଭିତରେ କୁଆଡ଼େ ବାହାରିବୁ ତ ଘର ଭିତରେ କେଉଁଠି ଅଛି ତ ଏ ରୁମ୍ କଣ୍ଟା ତ କୁଆଡ଼େ ଖସି ବାହାରିବୁ ତୁ ମୋ ଜଙ୍ଗଲରୁ ଏତେ ଜଲ୍ଦି ଖସି ପାରିବୁନି ତୁ କିଧର ଗିଆ ଓ ବାର ବାର ଘର କାମ କରିବ
बार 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 जल्दी जल्दी इस ताको रूम भीतर कौन है घर भर तारा पड़ी ना दौड़ी चे छांचुनी धरी दौड़ी चे अरे आसी तो आ एटी बार के बारी बारी का बारी का देखे ताको टिकट छेड़ी होड़ा देखाओ नहीं मोबाइल तो ये दूर से आ छेड़ी हो इंपोर्टेंट काम करी एड़ा ही देखा जाए हाँ खर खर घर खर खर लुचुचे घर भितर लुचुचे दौड़ी से मत देखी ना जाओ एरिया नहीं एरिया रही नहीं भल कर छाड़ मुझे आसे छक सांगटा डाक खाली मुझे तो निहा तुम भिडियो स्टार्ट कर मैंने तो एंट्री हवा दरकार तो बुझ नि तो चल सांग कौन डाक तार इंपोर्टाट कथ कह रही तार सहित देखा हाँ ठीक अच्छे तो कंटिन्यू रुत देख कौन तो फ्रेंड्स अब केनाल पाखे आसी पहुँच जाइए तो मो सहित अच्छा चंद्र भाई मैंने मो सांग जहाँकि मो सांग सहित भाई भी मैंने दी आड़ हो ठीक अच्छे तो चलतु आम आई केनाल पाखे केनाल पाखे पा कि भाव भाव देखिए पवन दे तुम आवाज टे कटु दु कहीं बहुत जोर पवन दूस कहीं जगह को आम सब डेली आस हाव खाइबा मैंने पवन खाइबे आम भल लगे तो ये गपी पाई जाऊ ठीक है तो आम जगह होची एटा तो आपण को जगह कोठी होची कहते कमेंट रे कहबे आ निहाती आवर देखे भी ठीक है तो मु तो देखे देली मो जगह बस आपण माने के खाली तमरो जगह कोठी होची तुम कोठी बसो मते कमेंट रे खाली कोंते ठीक है तो आमर ये होची जगह आमर बसिया जगह तो एरा कोण रे के आनी पीतला रात्रि क्यूट आई जे सेटिन मार दे जाओ ए तो रात्रि आसे आसे एठी माने भलो जगहटा ना बसी होची पवन दो तुम आवाज रे कटु दो चलतु गोटे सिनेमेटिक सीन दीजिए ए किए गाधोजी ना चलतु किसी सिनेमेटिक सीन नहीं मैंने बढ़िया सीन अच्छे तो चलतु किसी नहीं जाए देखो जहाँ देखिले सिनेमेटिक सीन तो जी पाइल से कली तो आपने को भले लगे तो मतलब कमेंट द्वारा ही कहे तो जाओ ये मोबाइल जी जहाँ होती कर मो पाखे कैमेरा थी ना मुझे बहुत किसी कर सकते जहाँ कैमेरा थी से बिक्री हो गला तो ना ये बहुत सैड कथा तो चलतु आउ कि सीन तो आपने छाड़ू आ कौन देखे ये तो कैनल बंद आपने एमती देखी नि सिनेमेटिक देखकर दरकार नहीं तो देखी नि बास तो आपन को लगे जगह खाली मतलब कमेंट रू दिं कि ना तो मुझे जी पारे से कले जहाँ जहाँ किसी सीन हम तो अपना देखिए एवं कंटिन्यूसली भिड आसो आउ बिलकुल भी बंद ना भिडो कर भिडो पूरा कंटिन्यूसली आसो जहाँ भी मना कहीं से लेट हो पचे टाइमिंग गलत हो पचे कि भिड निहाती भाव में पोस्ट हो ठीक तुम सांग सी आ मोबाइल चलाऊँ तो एक मुझे सिनेमेटिक कर एक मोबाइल चलाऊँ